ସାବଧାନ ଭିଡ଼ିଓରେ କିଛି ସଂସ୍କୃତ ଭାଷାରେ ୟୁଜ୍ କରାଯାଇଛି। ଯଦି ମାଡ଼ ଖାଇବାକୁ ଇଚ୍ଛା ନାହିଁ ତାହେଲେ ଇୟରଫୋନ୍ ଜଲ୍ଦି ୟୁଜ୍ କରନ୍ତୁ। ଭାଇମାନେ ଏଇଟା କ'ଣ ଠିକ୍ ହେଉଛି? ଏକରେ ତ ଆମର ଅଧାରୁ ଅଧିକା ଭାଇମାନେ ସିଙ୍ଗେଲ୍ ଅଛନ୍ତି, ଆଉ ଆଉ ପ୍ରତି ବର୍ଷ ଆମମାନଙ୍କୁ ଜଳେଇବା ପାଇଁ ଏଇ କମିଟେଡ୍ ଲୋକ ପାଳିଥାନ୍ତି ଭାଲେଣ୍ଟାଇନ୍ ଡେ ନା ଭାଲେଣ୍ଟାଇନ୍ ଡେ। ତ ହେଲୋ ବନ୍ଧୁଗଣ, କେମିତି ଅଛନ୍ତି ଆପଣ? ମୁଁ ହେଉଛି ହେରି ଆପଣଙ୍କୁ ପୁଣି ଥରେ କଲ୍ କରୁଛି ସିଧା କଥାରେ ଗୋଟେ ନୂଆ ଏପିସୋଡ଼କୁ। ଆଜି ଆମେ କଥା ହେବା ଫେବୃଆରୀ ମାସର ସବୁଠୁ ବଡ଼ ଚୁଟିଆ ଭାଲେଣ୍ଟାଇନ୍ ୱିକ୍ ବିଷୟରେ। ତ ପ୍ରତିବର୍ଷ ଫେବୃଆରୀ ମାସରେ କମିଟେଡ୍ ଲୋକମାନେ ଗୋଟେ ପର୍ବ ପାଳିଥାନ୍ତି, ସେଟା ହେଲା ଭାଲେଣ୍ଟାଇନ୍ ୱିକ୍। ଆଉ ପର୍ବ ପାଳିବାର ଅଛି ଗୋଟେ ଦିନ ପାଳ, 2 ଦିନ ପାଳ, ରଜ ବି 3 ଦିନ ଅଛି, 3 ଦିନ ପାଳ, ତାହା ବୋଲି 7 ଦିନ, ଗୋଟେ ସପ୍ତାହ। ମାନେ 7 ଦିନ ପୂର୍ବରୁ ପ୍ରେମ ଥାଏ, କିନ୍ତୁ ସେଇ 7 ଦିନର ପ୍ରେମର ପୁନର୍ଜନ୍ମ ହେଇଥାଏ। ଏ ଶଳା ମାନେ ଭାବିଥାନ୍ତି ଯେ ଏମାନଙ୍କ ପାଇଁ ଗୋଟେ ନୂଆ ଚାଲି ଆସିଛି, ପ୍ରେମର ଋତୁ ଆସିଗଲା ଆଉ। ତ ଭାଇମାନେ ଚାଲନ୍ତୁ ଏଇ ୱିକ୍ର ଗୋଟେ ଦିନ ନିରୀକ୍ଷିକି ଦେଖିବା। ତ ଫାର୍ଷ୍ଟ ଆସେ ଗୋଲାପ ଦିନ, ମାନେ ରୋଜ୍ ଡେ। ତ ଏଇ ଦିନଟା ହେଲା ପ୍ରେମ ସପ୍ତାହର ପ୍ରଥମ ଦିନ। ଏଇ ଦିନ ପୁଅ ଆଉ ଝିଅମାନେ ନିଜ ନିଜ ପାର୍ଟନର ମାନେ ସେଟିଂକୁ ଫୁଲ ଗିଫ୍ଟ କରିଥାନ୍ତି। ମାନେ ନିଜ ପ୍ରେମ ପାଇଁ ଏମାନେ ମାସୁମ ଫୁଲର ବଳି ଦେଇଥାନ୍ତି। ଆଉ ଆମ ଫୁଲ ଦୋକାନୀ ମାନେ ବି କମ୍ ନୁହନ୍ତି। ଯେଉଁ ଗୋଲାପ ଫୁଲ ସାଇ ମନ୍ଦିର ସାମ୍ନାରେ 5 ଟଙ୍କାରେ ମିଳେ, ସେଇ ଦିନ ସେଇ ଫୁଲ ଆପଣ 30 ଟଙ୍କାରୁ କମ୍ରେ ଆଣିକି ଦିଅନ୍ତୁ। ଆଉ ପୁଅ ଗୋଟେ କ'ଣ କରିବ, 5 ଟଙ୍କା ହେଉ କି 30 ଟଙ୍କା ମାଣ୍ଡୁ ପାଇଁ ତ ନେଇତେ ହିଁ ପଡ଼ିବ ନା, ନହେଲେ ମ୍ୟାଡ଼ାମ ରାଗି ଯାଇକି କଥା ହେବେନି ଯେ। ସବୁ ବର୍ଷ ନୂଆ ନୂଆ ଚୁଟିଆ। ନେକ୍ସଟ ଆସେ ପ୍ରପୋଜ ମାରିବାର ଦିନ, ପ୍ରପୋଜ। କାହିଁକି ନା ଏଇ ଦିନ କମିଟେଡ୍ ବନ୍ଦା ମାନେ ସେକେଣ୍ଡ ଥର ପାଇଁ ପ୍ରପୋଜ ମରାମରି ହେଇଥାନ୍ତି। ଯଦି ଭଲ ପାଅ ତାହେଲେ ଥରେ ପ୍ରପୋଜ ମାରିଲ ଛାଡ଼ିଦିଅ, ସେକେଣ୍ଡ ଥର ପ୍ରପୋଜ ମାରିବା କ'ଣ ବାଳ। ଆମ ଭଳିଆ ସିଙ୍ଗେଲ୍ ଲୋକମାନେ ଏକରେ ତ ଏଇ ଭାଲେଣ୍ଟାଇନ୍ ୱିକ୍ ନେଇକି ସବୁଦିନରେ ଥାନ୍ତି, ପୁଣି ରାସ୍ତା କଡ଼, ପାର୍କ ମାର୍କ ଯେଉଁଠୁ ଦେଖିବୁ ପୁଅ ଝିଅକୁ ପ୍ରପୋଜ ମାରୁଛି, ଝିଅ ପୁଅକୁ ପ୍ରପୋଜ ମାରୁଛି, ଛୁଆ ମୂଷା ମରା ଆଣବେ। ଆଉ ନେକ୍ସଟ ଆସେ ମିଠାର ଦିବସ, ଚକୋଲେଟ୍ ଡେ। ନାମରୁ ତ ଆପଣଙ୍କୁ ଜଣାପଡ଼ିଯାଇଥିବ ଏଇ ଡେରେ କ'ଣ ହୁଏ। ଏହି ଦିବସରେ ଦୁହେଁ ପରସ୍ପରକୁ ଚକୋଲେଟ୍ର ଆଦାନ ପ୍ରଦାନ କରିଥାନ୍ତି। ଝିଅମାନଙ୍କୁ ଛାଡ଼ିଦିଅ, ପୁଅମାନଙ୍କୁ ଚିନ୍ତା କର, ନିଜ ଜୀବନରେ ଟଙ୍କାକିଆ ହ୍ୟାପିଡେଣ୍ଟରୁ ଉପରକୁ କେଉଁ ଚକୋଲେଟ୍ ଖାଇନଥିବେ, କିନ୍ତୁ ଏଇ ଦିନ ନିଜ ମାଣ୍ଡୁକୁ ଏମିତିଆ ଚକୋଲେଟ୍ ଗିଫ୍ଟ କରିବେ ଯାହାର ନା ସ୍ପେଲିଂ କରିବା ବି ମୁସ୍କିଲ। ଶଳା ଦିନ ସାରା 5 ଟଙ୍କିଆ ଗୁଟୁଆ ଖାଇକି କାଟିଦେବେ, କିନ୍ତୁ ଗର୍ଲଫ୍ରେଣ୍ଡକୁ ଦେବେ 200-300 ଟଙ୍କାର ଚକୋଲେଟ୍। ବାପରେ। ଆଉ ଏତିକି ପଇସା ସିଙ୍ଗେଲ ମାନଙ୍କୁ ଦେଲେ ସେମାନଙ୍କର ମାସକାର ମଦ ଖର୍ଚ୍ଚ ଉଠିବ। ତ ନେକ୍ସଟ ଯେଉଁ ଡେଟି ଆସେ ସେଟା ହେଲା ଟେଡି ଡେ। ଭାଇମାନେ ମୋତେ ଗୋଟେ କଥା କୁହ ଯେ ଝିଅମାନଙ୍କର ଟେଡି ପ୍ରତି ଏତେ ଅବସେସନ୍ କ'ଣ ଥାଏ? ଘରେ ଟେଡିର ଗୋଦାମ ଥିବ, କିନ୍ତୁ ଆକୁ ଟେଡି ଡେରେ ଗୋଟିଏ ଟେଡି ଦରକାର। ପୁଣି ଏମିତି ସେମିତି ଛୋଟିଆ ଟେଡି ଦରକାର ନାହିଁ, ଆଙ୍କୁ ଦରକାର 6 ଫୁଟିଆ ଲମ୍ବା ଟେଡି। ଏତିକି ହାଇଟ୍ ତ ଏମାନଙ୍କ ବୟଫ୍ରେଣ୍ଡର ବି ନଥିବ ଯେତିକି ହାଇଟ୍ର ଏମାନେ ଟେଡି ନେବେ, କାହିଁକି ନା ଝିଅମାନଙ୍କୁ ତ ବଡ଼େ अच्छे लगते हैं। ଆଉ ନେକ୍ସଟ ଆସେ ପ୍ରମିସ୍ କରିବା ଡେ, ପ୍ରମିସ୍ ଡେ। ଆଉ ମୋ ହିସାବରେ ପ୍ରମିସ୍ ଡେଟା ଏଇ ସପ୍ତାହ ଲଖିଆ ଦରକାର ହିଁ ନଥିଲା, କାହିଁକି ନା ମାନେ ଯଦି ତମେ ପ୍ରମିସ୍ କରିକି ରଖିପାରିବନି ତାହେଲେ ପ୍ରମିସ୍ କରି ଲାଭ କ'ଣ? ଯଦି ପ୍ରମିସ୍ ରଖିପାରିବନି ତାହେଲେ ପ୍ରମିସ୍ ଡେର ଦରକାର ହିଁ ନାହିଁ। ବୁଝିପାରିଲେନି ତ? ତମ ଭାଇ ଅଛି, ସରଳ ଭାଷାରେ ବୁଝେଇବ। ତମେ ଗୋଟେ ପୁଅ ହୁଅ କି ଝିଅ ହୁଅ, ଧରିନିଅ ଯେ ତମେ ଗୋଟେ ରିଲେସନରେ ଅଛ, ଆଉ ଭ୍ୟାଲେଣ୍ଟାଇନ୍ ୱିକ୍ ବି ଆଇଲା, ଆଉ ପ୍ରମିସ୍ ଡେରେ ତୁମେ ତାଙ୍କୁ ପ୍ରମିସ୍ କଲେ ଯେ ମୁଁ ତାକୁ ଛାଡ଼ିକି କେବେ ଯିବିନି, ସବୁଦିନ ସାଥିରେ ରହିବା, ଏମିତି କରିକି ପୁରା 7 ବଚନ ତମେ ନେଇଗଲ। କିନ୍ତୁ ନେକ୍ସଟ ଇୟରକୁ ଦେଖିଲା ବେଳକୁ ତମେ ଗୋଟେ ନୂଆ ବନ୍ଦା କି ନୂଆ ବନ୍ଦୀ ଧରିକି ବୁଲୁଛ। ଯଦି ପ୍ରମିସ୍ ଭାଙ୍ଗିବାର ଥିଲା ତାହେଲେ ପ୍ରମିସ୍ ଡେର ପ୍ରମିସ୍ ଶଳା କାହିଁକି କରୁଥିଲ ବେ ଭାଇନା? ତାପରେ ଯେଉଁ 2ଟା ଡେ ଆସିବ ନା, ସେଇଟା କ'ଣ ସିଙ୍ଗେଲ କ'ଣ ଆଉ କପଲ କ'ଣ ସମସ୍ତେ କନଫ୍ୟୁଜ। ତ ଅଲଗା ଡେ ହେଇଥିଲେ ଅଲଗା କଥା, କାହିଁକି ନା ଏଇ ଡେ ଗୁଡ଼ା ବି ଟିକେ ଉଲ୍ଟା ପୁଲ୍ଟା। ମାନେ ଗୋଟେ ଡେ ହେଲା କିସ୍ ଡେ, ଆଉ ଗୋଟେ ଡେ ହେଲା ହଗ୍ ଡେ। କପଲ ମାନଙ୍କର ତ ଅଧା ଟାଇମ୍ ଏଇଟା ବୁଝିବାର ଲାଗେ ଯେ ଆଜି ହଗ୍ ଡେ ନା କିସ୍ ଡେ, ଆଜି କ'ଣ କରିବା, ହଗ୍ କରିବା ନା। ଆଉ ନେକ୍ସଟ ଆସେ କିସ୍ ଡେ। କିସ୍ ଡେଟା ଏଜ୍ ୟୁଜୁଆଲ ଆପଣ ନାଁରୁ ଜାଣିପାରିଥିବେ ଯେ ଏଇ ଦିନରେ କପଲ ମାନେ କିସ୍ କରିଥାନ୍ତି। ହଉ କିସ୍ ଡେ ଅଛି, କିସ୍ କରିବେ, ତାହେଲେ ତମେ ଯେଇଠି ସେଇଠି ଷ୍ଟାର୍ଟ ହେଇଯିବ, ମାନେ ପାର୍କ, ବସଷ୍ଟାଣ୍ଡ, ଗଳି କନ୍ଦି, ଛାଉବଣ, ସବୁଆଡ଼େ। ମାନେ ମୋ କହିବାର କଥା ହେଲା ଯେ ତମେ କରିବ ଯଦି ଗୋଟେ ପ୍ରାଇଭେସିରେ ନେଇକି, ଗୋଟେ ରୁମ୍ରେ ନେଇକି କରୁନ, ପବ୍ଲିକରେ କରିବାକୁ କ'ଣ ଦରକାର ଅଛି? ସିଙ୍ଗେଲ ମାନେ ସଫର କରନ୍ତି। ଆହୁରି ମୁଁ ସେମିତି ଗୋଟେ ଷ୍ଟୋରି କହିଛୁ। ପ୍ରିଭିୟସ୍ ଇୟର କିସ୍ ଡେରେ ମୁଁ ପାର୍କରେ ଗୋଟେ ବୁଲୁଥିଲି। ପାର୍କରେ ମୁଁ ଗୋଟେ କପଲ ଦେଖିଲି, ସେମାନେ ବସିଛନ୍ତି, କିସ୍ ଡେ ଥାଏ। ତ ଟୋକାଟା ମୁହଁରେ ମେଞ୍ଚେ ଗୁଟୁକା ପୁରେଇଥିଲା। ତାପରେ ତା ବନ୍ଦି କହିଲା ଦିଅ, ତ ସେ ଶଳାଟା ଗୁଟୁକା ଥୁକିଲା ମେଞ୍ଚେ, ତାପରେ ମାଇଲା। ମୁହଁ ଧୁ, କିଛି କର, ମାଉଥୱାଶ ପକା, ମାନେ ନହେଲେ ପାସ୍ ତ ଖା ଗୋଟେ।
ଏକ ତ ମୁଁ ଫରେଭର ସିଙ୍ଗଲ, ପୁଣି ଏଇ ଦୃଶ୍ୟ ଦେଖିକି ପୁରା ଇଚ୍ଛା ହେଲା ସେଇଠି ମୁଁ ସାମରା ଖାଇକି ମରିଯିବି। ଆଉ ନେକ୍ସଟ ଆଉ ଫାଇନାଲ ଡେ ଯେଟା ଆସେ ସେଇଟା ପାଇଁ କପଲ୍ସ ମାନେ ଲାଷ୍ଟ 6 ଦିନ ହେଲା ଘଷିକି ଥାଆନ୍ତି। ସେଟା ହେଲା ଦ ଫାଇନାଲ ଡେ ମାନେ ଭାଲେଣ୍ଟାଇନ୍ ଡେ। ଭାଲେଣ୍ଟାଇନ୍ ଡେ ଆସିଲେ ପୁଅମାନଙ୍କର ଗୋଟେ ଫାଷ୍ଟ ଟେନସନ୍ ହେଲା ରୁମ୍ ଖୋଜିବା ଟେନସନ୍। ଏ ଭାଇ ଆଜି ଭାଲେଣ୍ଟାଇନ୍ ଡେ ଅଛି, ରୁମ୍ର ଯୋଗାଡ଼ ହେବ ନା ଭାଇ? ତ ରୁମ୍ ମିଳିଗଲା, ରୁମ୍ ଟେନସନ୍ ଗଲା। ତାପରେ ଟେନସନ୍ ଆସେ ରୁମ୍ ସଜେଇବା ଟେନସନ୍। ରୁମ୍ ପାଇଗଲା ପରେ ଟୋକାମାନେ ଏମିତିକା ରୁମ୍କୁ ସଜେଇଥାନ୍ତି ଯେମିତିକା କି ଆଜି ତାଙ୍କ ଚଉଠି ହେଉଛି। ମାନେ ବେଲୁନ୍, କେକ୍, ଏଟା ସେଟା ହେନ୍ ତେନ୍ ଭାଣ୍ଡ ପେଳ ସବୁ ଲଗେଇଦେବେ। ଆଉ ଏଇ ସବୁ ଚୁତିଆ ସାରିଲା ପରେ ତାଙ୍କର ଗୋଟେ ଇଚ୍ଛା ଥାଏ ସେକ୍ସ ପାଇଁ। ତ ଯିଏ ଲକି ଥାଏ ସିଏ ପାଇଯାଏ, ଆଉ ଯିଏ ଅନଲକି ଥାଏ ତା ଭାଗ୍ୟକୁ ମିଳେ। ମୁଁ ନା ବାହାହେଲା ପର୍ଯ୍ୟନ୍ତ ସୁଧ ହୋଇକି ରହିବାକୁ ଚାହେଁ। ପୁଅମାନଙ୍କର କଟିଲା ମେଜର ଚୁତିଆ। ଆଉ ଏଉ ସବୁ ଥିଲା କମିଟେଡ୍ ବନ୍ଦାବଦୀ ମାନଙ୍କର ଚୁତିଆ। ଇଏ ତ ଥିଲା କମିଟେଡ୍ ମାନଙ୍କର କଥା। ସିଙ୍ଗଲ୍ସ ମାନେ କ'ଣ? ଭାଇମାନେ ସିଙ୍ଗଲ୍ସ ମାନଙ୍କ ପାଇଁ ଭାଲେଣ୍ଟାଇନ୍ ୱିକ୍ ତିଆରି ହେଇନି। ତାଙ୍କର ଭାଲେଣ୍ଟାଇନ୍ ୱିକ୍ ବି ସବୁଦିନ ଭଳିଆ ସେମ୍। ଗୋଟେ ହାତରେ ମୋବାଇଲ, ସେଥିରେ ଫୋନ୍, ଆଉ ଗୋଟେ ହାତରେ କଟକପୁରୀ। ଯଦି ବୁଝିପାରିଲ ତ ଭଲ କଥା, ନହେଲେ ଯାଇ କ'ଣ କରୁଛ ଏଇଠି ପଗରେ? ମୋର ତ ଭାଇ ପ୍ଲାନ୍ ସିମ୍ପଲ୍ ଅଛି, ବଜରଙ୍ଗ ଦଳ ଜିନ୍ଦାବାଦ, ଜୟ ଶ୍ରୀରାମ। ତ ଭାଇମାନେ ଭାଲେଣ୍ଟାଇନ୍ ୱିକ୍ ପାଇଁ ଏତିକି ଥାଉ। ତ ଭିଡ଼ିଓଟି ପସନ୍ଦ ଯଦି ଆସିଲା ଲାଇକ୍ ବଟନ୍କୁ ଜଲ୍ଦି ବାଡ଼ାନ୍ତୁ, ଆଉ କମେଣ୍ଟ କରିକି ନିଜର ଭାଲେଣ୍ଟାଇନ୍ ପ୍ଲାନ୍ କ'ଣ ସେଇଟା କୁହନ୍ତୁ। ଆଉ ତଳେ ଥିବା ଲାଲ କଲର୍ ବଟନ୍କୁ ଦବାଇ ଆମ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ମୁଁ ଦେଖାହେବି ଆପଣଙ୍କୁ ନେକ୍ସଟ ଅତରଙ୍ଗୀ ସତରଙ୍ଗୀ ଭିଡ଼ିଓରେ। ଆଉ ସେତ ପର୍ଯ୍ୟନ୍ତ ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ବଜରଙ୍ଗ ଦଳର ଜୟ ହଉ। ଭାଇ ପାର୍କରେ 2ଟା କପଲ୍ ଧରା ପଡ଼ୁଛନ୍ତି। ଚାଲ ଜଲ୍ଦି ଚାଲ।